দোরে বাইয়া দো দোরে বাইয়া দো যেউকি ইয়ারি রে গহଳ মান্ডিয়া তু সেইকি ইয়ারি রে সো এই গীত মা গাইকি শুয়াউଥିଲା। আচ্ছা কাହିଁକି মান্ডিয়া খাইলে তা পুଅର ତିନି ତିନିଟା ରୋଗ ଭଲ ହବ ସେ ମା ଜାଣିଛି। ଗୋଟା ହେଇଗଲା ଡାଇବେଟିସ୍, ଆଚ୍ଛା ଗୋଟା ହେଲା ଗ୍ୟାଷ୍ଟ୍ରିକ୍, ଗୋଟା ହେଲା ବ୍ଲଡ ପ୍ରେସର। ଆଚ୍ଛା ଏଇଟା ପୁରୁଣା ପୁରୁଣା ମା ମାନେ ଏଇ ଗୀତ ଗାଇକି ଶୁଆଉଥିଲେ। ଆଉ ତ ଆଜିକାଲି ମା ଗାଉନାହାନ୍ତି। ମା କିଏ ଗୀତ ଗାଉଛନ୍ତି? ବା ଗାଇଲେ। ବା କଣ ଗୀତ ଗାଇଲେ? କହିଲେ ଧୋରେ ବାଇଆ ଦୋ ତୋ ମା ଯାଇছি ଅଙ୍ଗନ ବାଡ଼ିକି ଆ ତୁ ବୋତଲ ଚୁଚୁମିସୋ। ନାରୀ ମାନେ ତ ଅଙ୍ଗନବାଡ଼ିକି ଗଲେ ଆଉ ପୁରୁଷ ପୁଅ ମାନେ ସେ ଜିନିଷ କୋଉଠୁ ଆଣିବେ? ଆଉ ବୋତଲ ଧରେଇ ଦେଲେ ଆଉ କଣ। ଆଚ୍ଛା ବୋତଲ ଧରେଇଦେଲା ଛୋଟିଆ ପିଲା ସିଏ କଣ ଜାଣିଛି ଚୁଚୁମିଲା।